ଜୟ ଜଗନ୍ନାଥ। ଏ ବର୍ଷ ଆପଣଙ୍କର ପଞ୍ଚୁକରେ ମହାସଂଯୋଗ ପଡ଼ିଛି, ଅମୃତ ଯୋଗ, ସିଦ୍ଧି ଯୋଗ, ଏମିତିକି 62 ଯୋଗ ଏକକାଳୀନ ପଡ଼ିଛି। ତେଣୁ ଏହି ପଞ୍ଚୁକରେ ଆପଣ ମନେ ରଖିଥାନ୍ତୁ, ଶ୍ରେଷ୍ଠ ମାସ ପଞ୍ଚୁକରେ ଆପଣ ଭଗବାନଙ୍କ ସହିତ ଲକ୍ଷ୍ମୀଙ୍କର କୃପା ମଧ୍ୟ ପ୍ରାପ୍ତି କରିବେ। ତ କ'ଣ କରିବେ ଆପଣ? କିଛି କଉଡ଼ିକୁ ଆପଣ ଆଣନ୍ତୁ। ଆପଣ ନାଲି କପଡ଼ାରେ କଉଡ଼ିକୁ ବାନ୍ଧି ଆପଣ ବୃନ୍ଦାବତୀ ଦେହରେ ଗୁଡ଼େଇ ଦିଅନ୍ତୁ। ବୃନ୍ଦାବତୀର ମୂଳରେ ବା ତୁଳସୀ ବୃକ୍ଷର ମୂଳରେ ମଧ୍ୟ ଗୁଡ଼େଇ ଦେଇପାରିବେ। ତା ପରଦିନ ଆପଣ ସେଇ କଉଡ଼ିକୁ କ୍ୟାସ୍ ବାକ୍ସରେ କିମ୍ବା ଗଡରେଜ ଦେହରେ କିମ୍ବା ଠାକୁର ଘରେ ରଖି ଫୁଲ ଧୂପ ଦେଇ ଆପଣ ପୂଜା କରନ୍ତୁ। ଦେଖିବେ, ଏହା ହିଁ ଲକ୍ଷ୍ମୀଙ୍କୁ ଆକର୍ଷଣ କରେ। ଆପଣଙ୍କର ଧନର ଅଭାବ କେବେ ହେବନି। ତେଣୁ ସେଥିପାଇଁ ପଞ୍ଚୁକରେ ମହାସୁଯୋଗ କେବେ ହାତ ଛଡ଼ା କରନ୍ତୁନି। ଆଉ ଥରେ କହିଦେଉଛୁ କି 5ଟି କଉଡ଼ିକୁ ନାଲି କପଡ଼ାରେ ଗୁଡ଼େଇ ଆପଣ ବୃନ୍ଦାବତୀ ଦେହରେ ଗୋଟିଏ ଦିନ ମାତ୍ର ବାନ୍ଧି ଦିଅନ୍ତୁ। ତାପରେ ସେ କଉଡ଼ିକୁ ଆଣି କ୍ୟାସ୍ ବାକ୍ସରେ ନହେଲେ ଆପଣ ଗଡରେଜ ଦେହରେ ରଖନ୍ତୁ, ଯାହା ଲକ୍ଷ୍ମୀଙ୍କୁ ଆକର୍ଷଣ କରେ। ଆପଣଙ୍କ ଧନର ଅଭାବ, ଋଣର ମୁକ୍ତି, ଅତି ସୁନ୍ଦର ଭାବରେ ଆପଣ ଚମତ୍କାର ଭାବରେ ଅର୍ଥ ପ୍ରାପ୍ତି ମଧ୍ୟ ପ୍ରାପ୍ତି କରନ୍ତି। ଜୟ ଜଗନ୍ନାଥ।